ମତେ କାହିଁ ଲାଗୁଛି ଭୋଜି ପାଇଁ ଆମର ଗୋଟେ କିଛି ଛୋଟିଆ ଜିନିଷଟେ ସର୍ଟ ଅଛି ଭଳିଆ। ମକା ବି ଲାଗୁଛି ୟାର ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ ହଳଦୀ ଗୁଣ୍ଡ ତାପରେ ପିଆଜ ମସଲା ସବୁ ରଖଲା ପରେ ବି ବିଲାତି ରଖଲା ପରେ ବି ପିଆଜ ନାଇନି ରସୁଣ ଅଛି ହେଟା ହେଟା ଥିଲା କେତେ ନାଇଁ ଥିଲା କେତେ ଏଟା ନେପା ହଁ ଚା ନେଇ ଆସିବୁ। କି ନାଇଁ ବୁଲାରିଆ ଆସିନି ପରା ତାକୁ କଣ ଆଗେ ଫୋନ କର କୁହ ଆଇଲା ବେଳେ ନେଇକିରି ପଳେଇ ଆସିବ। ହ୍ୟାଲୋ अबे मुई एठी अछे अबे फोन किसे करथिलो बे ଇଏ କିସ କହୁଥିଲୁ ଯେ ଭୋଜି ପାଇଁ ସବୁ ଜିନିଷ ଅଛି ୟାର ଖାଲି ଗୋଟେ ଛୋଟିଆ ଜିନିଷଟା ନାଇନି किसो जिनसोटा अन्ने ଛୋଟିଆ ଜିନିଷଟା ଆଜ୍ଞା ଟିକେ ଯାଇକିରି ଆଣି ଦେତେ ଆଉ माचिस अन्ने ମାଚିସ୍ ଆଣିବନି କିସ କହୁଛୁ ତୁ ଭୋଜି କରତେ ଆସୁଛୁ ଆମେ ମାଚିସ୍ ଆଣିବନି। ଆବେ ଆମେ ପରା ମାଚିସ୍ ନାଇଁ ଆଣିଲେ ବି ପୁରା ପଥର କଷିକି ସାରା ନିଆଁ ବାହାର କରିଦବା ଲୋକ आ किसो नून अन्ने ପୁଣି କହିଲା ମାଚିସ୍ ଆଣିନି ଲୁଣ ଆଣିନି ଏବେ ଲୁଣ ଆଣିବୁନି ମାଚିସ୍ ଆଣିବୁନି ଭୋଜି କରତେ ଆସିବୁ କି କଥା କହୁଛି ସେ। ଲୁଣଟା ହେଲେ କେତେ ନାଇଁ ହେଲେ କେତେ ଏମିତିରେ ବି କସ୍ତୁରବା ମନା କରିଥିଲେ ଗାନ୍ଧିଜୀ ଲୁଣ ଖାଇବନି ବୋଲି ବିପି ବଢିଯିବ ସେଟା ଛୋଟିଆ ଜିନିଷଟା किसोटा आनिने हो ଆରେ ଯୋଉଟା ଉଦା ଉଦା ଲାଗେ ଯୋଉଟା ପକାନ୍ତି ବେ କିସ ନା ସେଟା ଲାଲିଆ ଲାଲିଆ ବି ଥାଏ ଟିକେ ଟିକେ ହାଲକା ଫୁଲକା ବାସ୍ ଛୋଟିଆ ଜିନିଷଟା बिलाती ତାର ଗୋଷ୍ଠୀ ବିଲାତି ଏଟା ପାକେଟ ଧରିଛେ ବିଲାତି ନାଇଁ ବେ आ किसो आनिने बे ଛୋଟିଆ ଜିନିଷଟା ଚିକେନ ଝୋଳ କରିବା ପାଇଁ ଫାଷ୍ଟ କୋଉଟା ପଡେ तेल दरकार हुए ରାଇଟ ରାଇଟ ତେଲ ପଡେ ତାପରେ କିସ ପଡେ प्याज रसुन दबो ପିଆଜ ଶୁଣ ତ ଖୁବ ପକେଇବେ ୟାର ତାର ସାଙ୍ଗରେ କି ପକା आउ मसला दरकार ତାପରେ କିସ ପଡେ पूरा किसो दरकार हो ଅଦା ରସୁଣ हां ଲଙ୍କା ଧଣିଆ ତାପରେ କିସ ପଡେ ଛୋଟିଆ ଜିନିଷଟା ମୁଁ ଚାଲିଆ ଏବେ ଶ୍ରାବଣ ମାସରେ କେଁ ଖାନ ନାଇଁ କହ अंडा चिकन खाने ବାସ୍ ସେଇଟା ଆଣି ନାଇଁ ଆଉ ସବୁ ଆଣିଛି बे तुम्हें चिकन अन्ने किसो खाइबा बे ना ଆଳୁ ଝୋଳ और गुष्टी टे छोड़